ଚଳିତ ବର୍ଷ ମାଟ୍ରିକ୍ ରେଜଲ୍ଟ ବାହାରିଛି। ରେଜଲ୍ଟକୁ ନେଇକି ବ୍ରହ୍ମପୁର ସହରର ରାମହରି ନଗର ଶିଶୁ ବିଦ୍ୟା ମନ୍ଦିରର ବିଶ୍ୱଜିତ ଭୂୟାଁ ଯିଏକି ଅଛନ୍ତି, ସିଏ ହାଏଷ୍ଟ ମାର୍କ ରଖିଛନ୍ତି। ଯେଉଁଭଳି ଭାବରେ 98.9 ମଧ୍ୟ ମାର୍କ ରଖିଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ନିଜେ ବିଶ୍ୱଜିତ ଅଛନ୍ତି ଏବଂ ତାଙ୍କର ଗୁରୁଜୀ ଗୁରୁମାଙ୍କ କଥା କହିବା, ବିଶେଷ କରିକି ପରିବାର ଲୋକ କଥା କହିବା, ସମସ୍ତେ ଅଛନ୍ତି। ବିଶ୍ୱଜିତ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। କ'ଣ କହିବେ, ବର୍ଷ ସାରାର କେମିତି ପରିଶ୍ରମ ଥିଲା, ଆଜି ରେଜଲ୍ଟ ବାହାରିଛି? ଆଜି ରେଜଲ୍ଟ ବାହାରିଲା ମେଟ୍ରିକ୍ର, ଦେଖିକି ବହୁତ ଖୁସି ଅଛି। ଆଉ ପରିଶ୍ରମ କହିବାକୁ ହେଲେ ଡେଲି ପ୍ରିପାରେସନ୍ ଦ୍ୱାରା ହିଁ ଯେଉଁ ବି ଏକ୍ଜାମ୍ ଭଲ ହୋଇପାରିବ। ତ ଡେଲି ମୁଁ 2-3 hours ପଢ଼ିବାର, ଏକ୍ଜାମ୍ ବେଳେ ଏକ୍ସଟେଣ୍ଡ କରିକି 8-10 hours ମୋର ହୋଇଯାଉଥିଲା ଡେଲି ପ୍ରିପାରେସନ୍। ଯେତେବେଳେ ରେଜଲ୍ଟ ବାହାରିଥିଲା, ମାର୍କ ଶୁଣିଥିଲେ, କ'ଣ ସେତେବେଳେ ରିଆକ୍ସନ୍? ବେଶୀ ବି ନଥିଲା ମୋର, ଚଳିବ, ଖୁସି ଥିଲି। ବେଶୀ ଆଶା କଲେ କଷ୍ଟ ମିଳିବ। ଭାବିଥିଲେ କି ଏତେ ମାର୍କ ଆସିବ ବା ଅଧିକ, ଆଉ କିଛି ଅଧିକ ଆସିଥାନ୍ତା କି ନା ଆଉ କିଛି କମ୍? ନାଇଁ, ମୁଁ ଯେତିକି ପ୍ରିପାରେସନ୍ କରିଥିଲି ମୁଁ ଏତିକି ଆଶା କରିଥିଲି। ବେଶୀ କ'ଣ ଆଶା କରୁଛନ୍ତି, ଭାବୁଛନ୍ତି କି ଗଞ୍ଜାମର ହାଏଷ୍ଟ ଏବଂ ଓଡ଼ିଶାର ଗୋଟେ ଟପ୍ ତାଲିକାରେ? ହଁ, ଆଶା ଅଛି, ଦେଖିବା କ'ଣ ହେଉଛି ଆଗକୁ। ଜଣାପଡ଼ିଲାଣି ଏବେ? ହଁ, ପ୍ରଧାନ ଆଚାର୍ଯ୍ୟ ତ କହୁଥିଲେ ଡିଷ୍ଟ୍ରିକ୍ଟ ଟପର ବୋଲି ଓଡ଼ିଶାରେ, ଦେଖିବା କ'ଣ ହେଉଛି। କେମିତି ପରିଶ୍ରମ, ଗୋଟିଏ ପଟେ ପରିଶ୍ରମ କରିଥିଲେ, ଅନ୍ୟପଟେ ଶ୍ରେୟ, ଯେ ଯେଉଁଭଳି ଭାବରେ ଯେମିତିକି ସ୍କୁଲରେ ପାଠ ପଢ଼ିବା ଶୈଳୀ ହେଉ କିମ୍ବା ପରିବାରର କଥା ହେଉ, ଏସବୁକୁ ନେଇକି ଶ୍ରେୟ କାହାକୁ ଦେବେ? ଶ୍ରେୟ ମୁଁ ବାପା ମାଆ, ଗୁରୁଜୀ ଗୁରୁମା ଆଉ ସମସ୍ତ ଗୁରୁଜନ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଠି ପହଞ୍ଚିପାରିଛି, ତ ସେମାନଙ୍କୁ ଶ୍ରେୟ ଦେବାକୁ ଚାହେଁ। କ'ଣ ଲକ୍ଷ୍ୟ ରଖିଛୁ? ଆଗକୁ ମୁଁ ଫିଜିକ୍ସ କ୍ଷେତ୍ରରେ ଯିବାକୁ ଚାହୁଁଛି, ଫିଜିସିଷ୍ଟ। ପ୍ଲସ୍ ଟୁ ସାଇନ୍ସ ହେବ, +3 ଗ୍ରାଜୁଏସନ୍ ହେବ, ତା'ପରେ PhD। କ'ଣ ପାଇଁ ଫିଜିକ୍ସ ଲାଇକ୍? ଭୌତିକ ବିଜ୍ଞାନ ଭଲ? ଏଇଥିରେ ଲକ୍ଡାଉନ୍ ଟାଇମ୍ରେ ଆଲବର୍ଟ ଆଇନଷ୍ଟାଇନ୍ ମୋତେ ବେଶୀ ପ୍ରେରଣା ଦେଇଥିଲେ, ମୁଁ ଗୋଟେ ସିରିଜ୍ ଦେଖିଥିଲି, ତ ଫିଜିକ୍ସ କ୍ଷେତ୍ରରେ ମୋତେ ମଜା ଲାଗିଲା, ତ ସେଥିପାଇଁ। ବିଦ୍ୟାଳୟର ପାଠପଢ଼ା ଶୈଳୀ କେମିତି ରହିଥାଏ, ଯାହାଦ୍ୱାରା କି କୁହାଯାଏ ଯେ ପାଠପଢ଼ା ଶୈଳୀ ଗୋଟେ ମ୍ୟାଟର୍ କରେ, ଯେ ଯେଉଁଭଳି ଭାବରେ ଜଣେ ବିଦ୍ୟାର୍ଥୀ ପାଠ ପଢ଼ିବାକୁ ନେଇକି? ହଁ, ବିଦ୍ୟାଳୟରେ ତ ଭଲ ପଢ଼ୁଥିଲେ ଆଉ ଯେତେବେଳେ ବି ଡାଉଟ୍ ପଚାରିଲେ କଲ୍ରେ କହୁଥିଲେ, ତ ସେମାନଙ୍କ କୋପରେସନ୍ ଯୋଗୁଁ ଆଜି ମୁଁ ଏଠି ପହଞ୍ଚିପାରିଛି। ବିଶ୍ୱଜିତଙ୍କ ବାପା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ପୁଅର ଯେତେବେଳେ ରେଜଲ୍ଟ ଶୁଣିଲେ କ'ଣ ମନକୁ ଗୋଟେ ସାନ୍ତ୍ୱନା ଆସିଥିବ? ସବୁବେଳେ ବାପା ମାଆ ଚାହାନ୍ତି ଯେ ବର୍ଷ ଶେଷରେ ରେଜଲ୍ଟ କେମିତି ଭଲ। ହଁ, ତା'ର ରେଜଲ୍ଟ ଶୁଣିକି ମୁଁ ବହୁତ ଖୁସି ଅଛି, ଏ ପାରିଶ୍ରମିକ ଯାହା କରୁଥିଲେ ତା'ର ଫଳ ଆଜି ସେ ପାଇଛି। କ'ଣ କହିବେ, କେତେ ପୁଅକୁ ନେଇକି କ'ଣ ସବୁ ଆଶା? ତା'ର ପଢ଼ା ଉପରେ ଭବିଷ୍ୟତରେ ଆହୁରି ଭଲ କରିବ ବୋଲି ମୋର ଆଶା ଅଛି। ଆପଣଙ୍କୁ ମଧ୍ୟ ଆଜି ପ୍ରାଉଡ଼ ଫିଲ୍ ହେଉଥିବ? ହଁ, ମୋତେ ବି ଖୁସି ଲାଗୁଛି ପୁଅର ରେଜଲ୍ଟ ଶୁଣିକି। ଯେମିତିକି ଯେଉଁଭଳି ଭାବରେ ବିଶ୍ୱଜିତ ଏବଂ ବିଶ୍ୱଜିତଙ୍କ ପରିବାର ମଧ୍ୟ, ଆମେ ତାଙ୍କର ଯେଉଁଭଳି ଭାବରେ ପ୍ରଧାନ ଆଚାର୍ଯ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେ କେମିତି କ'ଣ ଯେଉଁଭଳି ଭାବରେ ସ୍କୁଲର ପାଠ ପଢ଼ିବା ଶୈଳୀ ହେଉ, କଥା ହେଉ, କିମ୍ବା ସାର୍ କ'ଣ କହିବେ, ଆଜି ବିଶ୍ୱଜିତ ଏତେ ମାର୍କ ରଖିଛନ୍ତି, ଆଶାର ଥିଲା ଯେ ଏମିତି କିଛି ମାର୍କ ରହିବ? ସମସ୍ତଙ୍କୁ ନମସ୍କାର। ବାସ୍ତବରେ ଏଇ ଯେଉଁ ସଫଳତା ପାଇଁ ଆମେ ସମସ୍ତେ ବହୁତ ଆନନ୍ଦିତ ଅଛୁ। ଯେହେତୁ ବିଶ୍ୱଜିତ ଭାଇ ଆମର ପିଲାଦିନରୁ ଜଣେ ମେଧାବୀ ଛାତ୍ର ଥିଲେ ଆଉ ପରିଶ୍ରମୀ ଥିଲେ, ଆଉ ଥରଟିଏ ସେ ଯାହା ଶୁଣିଦିଅନ୍ତି ତାଙ୍କର ସବୁଦିନ ବି ମନେ ରହିଯାଏ। ତ ସେଇ ଯେଉଁ ତାଙ୍କର ଯେଉଁ ଧୀ ଶକ୍ତି, ସିଏ ତାଙ୍କୁ ଆଜି ସଫଳତାରେ ଶୀର୍ଷରେ ପହଞ୍ଚେଇଛି। ଆମ ବିଦ୍ୟାଳୟ ତ ତଳଦିନେ ବି ଥରେ ଟପ୍ 1 ହୋଇଥିଲା ଷ୍ଟେଟ୍ରେ, ଭଲ ବିଦ୍ୟାଳୟ ଓଡ଼ିଶା ସାରା, ତା'ର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଟପ୍ 10 ଭିତରେ ଆମେ ଥରେ ଆଣିଥିଲୁ ଗୋଟେ ଟପ୍ 1, ସଙ୍କେତ ଦାସ ଆମର ଯେ ପୂର୍ବ ଛାତ୍ର, ସେ ସେଥିରେ ଆମ ଆଣିଦେଇଥିଲେ ଟପ୍ 1। ଏବେ ବିଶ୍ୱଜିତ ଭାଇ ଆମର ଜିଲ୍ଲାରେ ଟପର୍ ଅଛନ୍ତି, ପରବର୍ତ୍ତୀ ଜଣାପଡ଼ିବ ଷ୍ଟେଟ୍ରେ କେତେ ପୋଜିସନ୍ ତାଙ୍କର ଥିବ କ'ଣ। ସଫଳତାରେ ଆମେ ସମସ୍ତେ ଆନନ୍ଦିତ ଅଛୁ। ସମ୍ପୂର୍ଣ୍ଣ ଶିଶୁ ମନ୍ଦିର ପରିବାର, ତାଙ୍କ ଅଭିଭାବକଙ୍କ ନିକଟରେ ଆମେ କୃତଜ୍ଞତା ଜଣାଉଛୁ ଯେ ଏଇଭଳି ମେଧାବୀ ଛାତ୍ର ଆମ ବିଦ୍ୟାଳୟକୁ ଦେଇ ଆମର ଗୌରବ ବୃଦ୍ଧି କରିଛନ୍ତି ସାରା ଓଡ଼ିଶାରେ। ବିଦ୍ୟାଳୟର କ'ଣ ସବୁ ଗୋଟେ ଖାସ୍ୟ ରହିଥାଏ ଯେ ଆମେ ଏ ପଦ୍ଧତିରେ ପାଠ ପଢ଼ାଉ, ସେଇ ପଦ୍ଧତିରେ ପାଠ ପଢ଼ାଉ, ଯାହାଦ୍ୱାରା ବିଦ୍ୟାର୍ଥୀମାନେ ଉପକୃତ ହୋଇପାରିବେ, ସେମାନଙ୍କ ଡାଉଟ୍ କ୍ଲିୟର ହେଉ, କିମ୍ବା ସେମାନଙ୍କୁ ଯେଉଁଭଳି ଭାବରେ ସେମାନଙ୍କର ମାଇଣ୍ଡକୁ ନେଇକି ଗ୍ରୁପିଜମ୍ କରିବା କଥା ହେଉ, କେମିତି? ନା, ଆମେ ଦେଖନ୍ତୁ, ଏଇଟା ତ ଆମର ଘରୋଇ ବିଦ୍ୟାଳୟ, ଏହା ତ ପରିଚାଳନା ସମିତିଙ୍କର ପ୍ରେରଣା ସବୁ ଆମ ପଛରେ ରହିଛି ସବୁ ପ୍ରତି କ୍ଷେତ୍ରରେ। ତା ସହିତ ପିଲାଙ୍କର ଯେଉଁ ମାନେ ପ୍ରତିଯୋଗୀ ମନୋଭାବ ସମ୍ପନ୍ନ ପରିଶ୍ରମ, ପରିଚାଳନା ସମିତି ପ୍ରେରଣା ଆଉ ପିଲାଙ୍କର ପରିଶ୍ରମ, ଆଚାର୍ଯ୍ୟ ତାଙ୍କ ପଛରେ ଯେଉଁ ପ୍ରୋତ୍ସାହନ ରହିଥାଉଛି, ଏଇ 3 ଯେଉଁ ମିଳନ କାରଣରୁ ପିଲାମାନେ ଏଇ ସଫଳତା ପାଉଛନ୍ତି। ବାସ୍ତବରେ ଆମେ ସମସ୍ତେ
ଖୁସି ଅଛୁ ଏଇ କାମ ଯେମିତିକି ବିଦ୍ୟାର୍ଥୀଙ୍କ କଥା କହିବା ବିଶେଷ କରିକି ଯେଉଁଭଳି ଭାବରେ ତାଙ୍କର ପରିବାର କଥା କହିବା ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କଥା କହିବା ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ ଅଛନ୍ତି ଯେହେତୁ ଗଞ୍ଜାମ ଟପର ଭାବରେ ଗୋଟେ ବିଶ୍ୱଜିତଙ୍କ ମଧ୍ୟ ନାଁ ଲାଗିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିବ ଯେ ଓଡ଼ିଶାର କେତେତମ ସ୍ଥାନରେ ମଧ୍ୟ ସ୍ଥାନ ଅଧିକାର କରୁଛନ୍ତି ଏ ଯେଉଁଭଳି ଭାବରେ ବିଶ୍ୱଜିତ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାୟକ ଅର୍ଗସ୍ ନ୍ୟୁଜ୍।